ବର୍ତ୍ତମାନ ବଡ଼ ଖବର ପାଣିପାଗକୁ ନେଇ ବଡ଼ ସୂଚନା। ପଶ୍ଚିମାଞ୍ଚଳ ପ୍ରଭାବରେ ବର୍ଷା ଏଥରକ ମଧ୍ୟ ପୂର୍ବ ବର୍ଷ ଅପେକ୍ଷା କମ୍ ରହିବ ଶୀତ। ଆଇଏମ୍ଡି ଡିଜିଙ୍କ ସୂଚନା। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥୀମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ପଶ୍ଚିମାଞ୍ଚଳ ପ୍ରଭାବରେ ବର୍ଷା ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଉଛି। ବିଶେଷ କରି ଉପକୂଳ ଓଡ଼ିଶାରେ ବଦଳିଛି ପାଗ। ଏଥର ଶୀତ ମଧ୍ୟ ପୂର୍ବ ବର୍ଷ ଅପେକ୍ଷା କମ୍ ରହିବ ବୋଲି ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ତେବେ ଆଗକୁ ପାଗ ଶୁଖିଲା ରହିବ ଏବଂ ହାଲୁକା ଶୀତ ଅନୁଭୂତ ହେବ ବୋଲି ସେ ମଧ୍ୟ କହିଛନ୍ତି। ବର୍ଷାର ମାତ୍ରା ସମ୍ପୂର୍ଣ୍ଣ କମିଯିବ ବୋଲି ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି। ନଭେମ୍ବର ଯାଇ ଡିସେମ୍ବର ପ୍ରଥମ ସପ୍ତାହ ସରିଗଲାଣି, ହେଲେ ରାଜ୍ୟରେ ଶୀତର ଦେଖା ନାହିଁ। ପ୍ରତିବର୍ଷ ଏହି ସମୟରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଥିବା ବେଳେ ଚଳିତ ବର୍ଷ ଓଭାନ ହୋଇଯାଇଛି ଶୀତ। ଅନ୍ୟପଟେ ଆଜି ସକାଳେ କଟକ ଭୁବନେଶ୍ୱରରେ ମଧ୍ୟମ ଧରଣର ବର୍ଷା ହୋଇଛି। ଏହାଛଡ଼ା ରାଜ୍ୟର ଆଉ କେତେକ ଜିଲ୍ଲାରେ ବି ବର୍ଷା ହୋଇଥିବା ସୂଚନା ରହିଛି। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର ଏବଂ ଭଦ୍ରକରେ କୋହଲା ପାଗ ରହିଥିଲା। ଏପଟେ ଖସିବ ତାପମାତ୍ରା, ବଢ଼ିବ ଶୀତ। କୁହୁଡ଼ି ପାଇଁ 8 ଜିଲ୍ଲାକୁ ଆଲର୍ଟ। ପୁଣି ହ୍ରାସ ପାଇବ ତାପମାତ୍ରା, ଫଳରେ ରାଜ୍ୟରେ ବଢ଼ିବ ଶୀତ। ଅଭ୍ୟନ୍ତରୀଣ ଓଡ଼ିଶାରେ ରହିବ ଅଧିକ ପ୍ରକୋପ ଦେଖାଯିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ରାଜ୍ୟର କିଛି ଅଞ୍ଚଳରେ ମେଘୁଆ ପାଗ ସହିତ ହାଲକା ବର୍ଷା ହେଉଥିବା ବେଳେ ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ହେବ ବୋଲି ମଧ୍ୟ ବିଭାଗ ସୂଚନା ଦେଇଛି। ଖସିବ ସର୍ବନିମ୍ନ ତାପମାତ୍ରା, ବଢ଼ିବ ଶୀତ। ତାପମାତ୍ରାରେ ହ୍ରାସ ପାଇବା ସହିତ ଆଗାମୀ 3 ଦିନରେ 2ରୁ 4 ଡିଗ୍ରୀ ରାତିର ତାପମାତ୍ରା କମିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହା ସହିତ ଅଧିକ ଶୀତର ଅନୁଭୂତ ହେବ ବୋଲି ମଧ୍ୟ ବିଭାଗ କହୁଥିବା ବେଳେ ଏବେ ପର୍ଯ୍ୟନ୍ତ ଶୀତର ଦେଖା ନାହିଁ। ତେବେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ ବୋଲି ସୂଚନା ଦେଇଛି ବିଭାଗ। ବିଶେଷ କରି ଅଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ପ୍ରଭାବ ରହିବା ସହିତ ଜଗତସିଂହପୁର, କଟକ, ଝାରସୁଗୁଡ଼ା, କନ୍ଧମାଳ, କଳାହାଣ୍ଡି, ଖୋର୍ଦ୍ଧା, କଟକ ଓ ପୁରୀ, ସୁନ୍ଦରଗଡ଼ରେ 1-2ଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହେବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ।